ନମସ୍କାର ଫ୍ରେଣ୍ଡସ୍, ମୁଁ ଏମ୍ ଜେ ଆପଣଙ୍କୁ ସ୍ୱାଗତ କରୁଛି ମୋଟିଭେସନ୍ ଆଣ୍ଡ ଅନଲାଇନ୍ ସର୍ଭିସେସ୍ ଚ୍ୟାନେଲ୍କୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ କି ଟେପକପ୍ ପୋର୍ଟାଲରେ ଲଗ୍ଇନ୍ କରି କେମିତି ଆପଣଙ୍କ ଡକୁମେଣ୍ଟରେ କିଣାଯାଇଥିବା ସିମ୍, ଯାହା ଅନ୍ୟ କେହି ବ୍ୟବହାର କରୁଛନ୍ତି, ତାହା କିପରି ବନ୍ଦ କରିବେ। ସେଥିପାଇଁ ଆପଣଙ୍କ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରର ଯେକୌଣସି ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ଟେପକପ୍। ଟେପକପ୍ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏ ଯେଉଁ ପ୍ରଥମ ଲିଙ୍କ ଆସିଛି, ଟେପକପ୍ କଞ୍ଜ୍ୟୁମର ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଆସିଯିବେ ଟେପକପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ। ପ୍ରଥମେ ଆପଣଙ୍କୁ ଏଣ୍ଟର your mobile ନମ୍ବରରେ କ୍ଲିକ୍ କରି ନିଜ ମୋବାଇଲ ନମ୍ବର ଟାଇପ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇସାରିଲା ପରେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରନ୍ତୁ। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଗୋଟିଏ ଓଟିପି ଦେଇଥିବା ମୋବାଇଲ ନମ୍ବର ଆସିବ। ସେ ଓଟିପିକୁ ବକ୍ସରେ କପି କିମ୍ବା ଟାଇପ୍ କରି ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଲିଷ୍ଟ ଅଫ୍ ମୋବାଇଲ ନମ୍ବର୍ସ ଗୁଡ଼ାକ ଆସିଯିବ, ଯାହା ଆମ ଡକୁମେଣ୍ଟରେ ଲିଙ୍କ ଅଛି। ଯେଉଁ ନମ୍ବରଟି ଆପଣ ବ୍ୟବହାର କରୁନାହାନ୍ତି, ସେଇ ନମ୍ବରର ବାମ ପାର୍ଶ୍ୱରେ ଥିବା ବକ୍ସରେ କ୍ଲିକ୍ କରନ୍ତୁ ଏବଂ this is not ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଉପରକୁ ସ୍କ୍ରଲ୍ କରି ନେମ୍ ଅଫ୍ ୟୁଜର୍ ଅପସନ୍ରେ କ୍ଲିକ୍ କରି ନିଜ ନାମ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ତଳକୁ ଆସି ରିପୋର୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏକ କମ୍ପ୍ଲେଣ୍ଟ ଆଇଡି ଶୋ କରିବ। କିଛି ସମୟ କିମ୍ବା କିଛି ଦିନ ପରେ ସେ ନମ୍ବରଟି ବନ୍ଦ ହୋଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।